ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କର ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ଆଜିର ଟପିକ୍ କ'ଣ ଏ ଲକଡାଉନ୍ ସବୁ ପରିସ୍ଥିତିର ସମାଧାନ? ଭାରତରେ ପ୍ରଥମ ଲକଡାଉନ୍। ଭାରତରେ ପ୍ରଥମ ଲକଡାଉନ୍ 14 ଏପ୍ରିଲ 2020ରେ ସରକାର ଘୋଷଣା କରିଥିଲେ ଏବଂ କୋରୋନାର ଏକ ଅହେତୁକ ପରିସ୍ଥିତିକୁ ଦେଖି ଆମେ ସମସ୍ତେ ମଧ୍ୟ ଏହି ଲକଡାଉନର ସ୍ୱାଗତ କରିଥିଲୁ। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏ ଲକଡାଉନ ସଂକ୍ରମଣକୁ ରୋକିପାରିଥିଲା? ଏହି ଲକଡାଉନର ପ୍ରଭାବ କିଛି ଏମିତି ଥିଲା ଏବଂ ଏହି ପ୍ରଭାବ ଜାଣିବା ପୂର୍ବରୁ ଚାଲନ୍ତୁ ଯିବା ଦେଶର ଅର୍ଥନୀତିକି। ଏବଂ ଏକ ଆକଳନରୁ ଜଣାପଡ଼ିଛି ଯେ ଏହି ଲକଡାଉନ ଭାରତରେ 2.8 ଟ୍ରିଲିୟନ ଡଲାର ଅର୍ଥନୀତିରେ ବିଗତି ଦେଖିବାକୁ ମିଳିଥିଲା ଏବଂ ଦେଶର 53% ବ୍ୟବସାୟ ଯଥେଷ୍ଟ ପ୍ରଭାବିତ ମଧ୍ୟ ହୋଇଥିଲା। ଅନଏମ୍ପ୍ଲୟମେଣ୍ଟ। ଭାରତର ଏକ ବଡ଼ ମୁଦ୍ଦା ଥିଲା ବେରୋଜଗାର ଏବଂ ଏହି ଅର୍ଥନୀତିରେ ଏକ ବଡ଼ ବିଗତି ଯୋଗୁଁ ବେରୋଜଗାର ଦେଶରେ ଆହୁରି ବଢ଼ିବାରେ ଲାଗିଥିଲା। Real estate sector, banking sector, ଶିଳ୍ପ ଅନୁଷ୍ଠାନ, ସବୁ କ୍ଷେତ୍ରରେ ଏକ ବଡ଼ କ୍ଷତି ଦେଖିବାକୁ ମିଳିଥିଲା। ଏଇଟା ତ ହେଇଗଲା ପ୍ରାଇଭେଟ ସେକ୍ଟର ଏବଂ ଘରୋଇ ଅନୁଷ୍ଠାନରେ ମଧ୍ୟ 23.2% ହ୍ରାସ ପାଇଥିଲା ଏବଂ ଯାହାଦ୍ୱାରା କି ଗତ 41 ବର୍ଷର ଅର୍ଥନୀତିରେ ବି ମଧ୍ୟ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା, ଯାହାକି ଭାରତ ଏକ ରେକର୍ଡ ସୃଷ୍ଟି କରିଥିଲା, ଯାହାଦ୍ୱାରା କି ଦେଶରେ ଥିବା ବଡ଼ ବଡ଼ କ୍ଷେତ୍ରର ବ୍ୟବସାୟୀମାନେ ମଧ୍ୟ ତୀବ୍ର କ୍ଷତିରେ ରହିଥିଲେ। ଏବଂ ଖାଲି ବ୍ୟବସାୟୀମାନେ ନୁହଁ, ଏହି ପ୍ରଭାବ ମଧ୍ୟମ ଶ୍ରେଣୀ ଏବଂ ତଳ ଶ୍ରେଣୀର ଲୋକମାନଙ୍କୁ ବହୁତ କ୍ଷତି ପକାଇଥିଲା, ଯାହାକି ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। CMIE India, Central for Minority Economy, ଏହି ସଂସ୍ଥା ଅନୁଯାୟୀ ଏପ୍ରିଲ ଅଗଷ୍ଟ ମାସରେ ପ୍ରାୟ 21 ନିୟୁତ ବେତନ କର୍ମଚାରୀ ହରାଇଛନ୍ତି ଏବଂ 2019 ଏବଂ 20 ମଧ୍ୟରେ ଭାରତରେ 8 ନିୟୁତ ବେତନ ନୂଆ ପ୍ରାପ୍ତି ହୋଇଥିଲା ଏବଂ ଅଗଷ୍ଟ 2020ରେ ନିର୍ଦ୍ଦିଷ୍ଟ ମାସରେ 3.3 କୋଟି ଚାକିରି ଚାଲିଯିବା ପରେ ଏହି ଗଣନା 60 କୋଟିକୁ ଖସି ଯାଇଥିଲା, ଯାହାକି ଏକ ଦେଶରେ ବେରୋଜଗାରକୁ ଅଧିକ ପ୍ରଭାବ ପକାଇଥିଲା। ଏହି ଲକଡାଉନ ବିପର୍ଯ୍ୟସ୍ତ ଗୋଷ୍ଠୀକି ମଧ୍ୟ ଅଧିକ ପରିମାଣରେ ପ୍ରଭାବିତ କରିଥିଲା ଏବଂ ସ୍କ୍ରୋଲ ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ ଲକଡାଉନର ପ୍ରଥମ 2 ମାସ ମଧ୍ୟରେ ଭାରତର ଅସୁରକ୍ଷିତ ବିଭାଗ 4 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ଦେଶର ବାର୍ଷିକ ଜିଡିପିର ପ୍ରାୟ 2 ଲକ୍ଷ ପ୍ରତିଶତକୁ ହ୍ରାସ ପାଇଥିଲା। ଏହାପରେ ଜିନ୍ଦଲ ଗ୍ଲୋବାଲ ସ୍କୁଲ ଅଫ ଲର ଏକ ଅନୁସନ୍ଧାନରେ ସଂଗୃହୀତ ତଥ୍ୟ ଦ୍ୱାରା ଏହା ଜଣାପଡ଼ିଛି ଯେ ଦେଶରେ ମାର୍ଚ୍ଚ 19ରୁ ମେ 2 ପର୍ଯ୍ୟନ୍ତ ମାତ୍ର ଏହି ଏକ ମାସ ଭିତରେ 300ରୁ ଅଧିକ ଲୋକମାନେ ଆତ୍ମହତ୍ୟା କରିଛନ୍ତି, ଯାହାକି ମାତ୍ର ଏକ ମାସର ଆକଳନ ଆଉ ଆଜିକୁ ପ୍ରାୟ ଏକ ବର୍ଷ ହୋଇଯିବ। ଏବଂ ଏହାର କାରଣ ଦେଶବ୍ୟାପୀ ତାଲାବନ୍ଦ ମଧ୍ୟ ଦର୍ଶାଯାଇଥିଲା। ଏବଂ ଏହାର ଏକ ଚିତ୍ର ଆପଣମାନଙ୍କ ଆଗରେ, 5 ମାସର ଆତ୍ମହତ୍ୟାର ଆକଳନ। ଏବଂ ରାସ୍ତାଘାଟର ବିକ୍ରେତାଙ୍କ ଜୀବିକା, ଯାହାକି ସର୍ବସାଧାରଣ ସ୍ଥାନରେ ରହିବା ଉପରେ ନିର୍ଭର କରେ ଏବଂ ଏହା ଅଦୃଶ୍ୟ ତାଲାବନ୍ଦ ଯୋଗୁଁ ଏମାନଙ୍କର ଜୀବିକାରେ ଅଧିକରୁ ଅଧିକ ମାତ୍ରାରେ ପ୍ରଭାବ ପକାଇଥିଲା। ଏବଂ ଲୋକମାନଙ୍କର ଅନୁପସ୍ଥିତିରେ ସହିତ ସହର ଏବଂ ଗାଁ ମାନଙ୍କରେ ମଧ୍ୟ ବିକ୍ରେତାମାନେ ସେମାନଙ୍କର ରୋଜଗାର ହ୍ରାସ ପାଇଥିଲେ ଏବଂ ଅନେକ ଲୋକମାନେ ମଧ୍ୟ ନିଜର ପରିବାରକୁ ଏଥିପାଇଁ ଆହାର ଯୋଗାଇ ପାରିନଥିଲେ। ଅଦୃଶ୍ୟ ତାଲାବନ୍ଦ ଯୋଗୁଁ ଖାଲି କୋରୋନା ନୁହଁ, ବେରୋଜଗାର ମଧ୍ୟ ସମ୍ପୂର୍ଣ୍ଣ ଭାରତ ବର୍ଷରେ ନିଜର କାୟା ବିସ୍ତାର କରିଥିଲା। ଏବଂ ଦେଶର ପ୍ରାୟ 20 ପ୍ରତିଶତରୁ ଅଧିକ ଲୋକ କିଏ ଖାଇବା ଅଭାବରେ ହଉ, କିଏ ଚାକିରି ଅଭାବରେ ହଉ, ନିଜ ନିଜର ପେଟ ପୋଷି ପାରିନଥିଲେ, ଯାହାଦ୍ୱାରା କି ଦେଶର ଅର୍ଥନୀତି ସହିତ ଦେଶର ବେରୋଜଗାରୀ ମଧ୍ୟ ତୀବ୍ର ମାତ୍ରାରେ ହ୍ରାସ ପାଇବାରେ ଲାଗିଥିଲା। ଏବଂ ନିଷ୍ପତ୍ତି ଆପଣମାନଙ୍କ ହାତରେ। ସରକାରଙ୍କୁ ପ୍ରଶ୍ନ ପଚାରିବେ ନା ସରକାରଙ୍କର ସହମତି ଲୋଡ଼ିବେ? ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଯଦି ଆପଣମାନଙ୍କର ଆଖପାଖରେ ଏହି ବିନା ରୋଜଗାରରେ ନିଜର ପେଟର ଭରଣ ପୋଷଣ କରିପାରୁନାହାନ୍ତି, ତାହେଲେ ସେମାନଙ୍କୁ ଉପଯୁକ୍ତ ମାତ୍ରାରେ ସାହାଯ୍ୟ କରନ୍ତୁ। ଏବଂ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମତାମତ ଜଣାଇ ପାରିବେ ଏବଂ ଆମେ ଆମର ଶତ ପ୍ରଚେଷ୍ଟା କରିବୁ। ଗରିବ ଲୋକମାନଙ୍କୁ ଆହାର ଯୋଗାଇବା। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।